କ୍ୟାରିୟର କାଉନ୍ସେଲିଂ ବା ବୃତ୍ତି ପରାମର୍ଶ ପ୍ରତ୍ୟେକ ଜୀବନକୁ ଏକ ସୁନ୍ଦର ଓ ଶୃଙ୍ଖଳିତ ଭବିଷ୍ୟତ ଗଠନରେ ସହାୟକ ହୋଇଥାଏ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ କୈଳାସ ଚନ୍ଦ୍ର ନାୟକ। ୟୁଥ ହଷ୍ଟେଲ ପରିସରରେ ଜିଲ୍ଲା ପ୍ରଶାସନ, ନେହେରୁ ଯୁବକେନ୍ଦ୍ର, ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ଓ ଆକ୍ସନେଡ଼ର ମିଳିତ ଆନୁକୂଲ୍ୟରେ କିଶୋର କିଶୋରୀମାନଙ୍କର ବୃତ୍ତି ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଉଦ୍ଘାଟନ କରିବା ସହ ପ୍ରତ୍ୟେକ ପିଲା ଉପଯୁକ୍ତ ଶିକ୍ଷା ଗ୍ରହଣ ସହ ନିଜ ଦକ୍ଷତା ଅନୁସାରେ ନିଜ ବୃତ୍ତି ଚୟନ କରିବା ସହ ଜଡ଼ିତ ରହିବା ଉଚିତ, ଲକ୍ଷ୍ୟପଥ ସ୍ଥିର କରି କାର୍ଯ୍ୟ କରିବା ଉଚିତ, କୌଣସି କ୍ଷେତ୍ରରେ ନିରାଶ ବା ଅତିରିକ୍ତ ଆତ୍ମବିଶ୍ୱାସୀ ନ ହୋଇ ନିଜ ପ୍ରତିଭା, ଦକ୍ଷତା ଓ ପରିଶ୍ରମ ଦ୍ୱାରା ସଫଳତା ପାଇଁ ସେ ଆହ୍ୱାନ ଦେଇଥିଲେ। ଆଜି ଆମର କିଶୋର କିଶୋରୀମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ଉଦ୍ୟମରେ କ୍ୟାରିୟର ଗଠନ ଓ ଜୀବନ କଳା କୌଶଳ ଉନ୍ନତି ପାଇଁ ଏକ ପ୍ରଶିକ୍ଷଣ ଶିବିର ଏଇ ନେହେରୁ ୟୁଥ ହଷ୍ଟେଲରେ ଅନୁଷ୍ଠିତ ହେଉଛି। ଏହା ଏକ ଏକଦିନିଆ କର୍ମଶାଳା, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଶିକ୍ଷା ପରେ ଯେଉଁ ଜୀବନ ଗଠନ ସେଇଟା ଏକ ଅତି ଗୁରୁତ୍ୱପୂର୍ଣ୍ଣ। କେତେକ ଜାଗାରେ ଯେହେତୁ ପିଲା ପାଠ ପଢ଼ୁନାହାନ୍ତି ତେଣୁ ଚାଇଲ୍ଡ ମ୍ୟାରେଜ୍ ହେଉଛି, ବୟସ ହେବା ପୂର୍ବରୁ ବିବାହ କରିବା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ୍ୟାରିୟର ଗଠନ ବିନା ତାଙ୍କ ଜୀବନ ଦୁର୍ବିଷ ହୋଇପଡ଼ୁଛି। ଆମେ କିଶୋର କିଶୋରୀମାନଙ୍କୁ ଠିକ୍ ଧରଣର ଯଦି ଉପଯୁକ୍ତ କାଉନ୍ସେଲିଂ ବା ତାଙ୍କୁ ପ୍ରେରଣା ଦେଇପାରୁ ତାହେଲେ ସେମାନେ ପରବର୍ତ୍ତୀ ଜୀବନରେ ସୁନାଗରିକ ହୋଇପାରିବେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ପିତାମାତା ଓ ଅଭିଭାବକଙ୍କ ସହ ଅତିରିକ୍ତ ଆଶା ବା ଚାପ ପିଲାଟିର ବାସ୍ତବ ଦକ୍ଷତାକୁ ପ୍ରଭାବିତ କରିବାର ଅନେକ ଉଦାହରଣ ରହିଥିବା ଉଲ୍ଲେଖ କରି ନିଜର ଶିକ୍ଷା, ଜ୍ଞାନ, ପ୍ରତିଭା ଓ ଦକ୍ଷତାର ଉପଯୋଗ କରି ସଫଳ ହେବାକୁ ସେ ଅନୁରୋଧ କରିଥିଲେ। ଏହା ମୋ ଦ୍ୱାରା ସମ୍ଭବ ନୁହେଁର ମନୋଭାବ ପରିହାର କରି ଚେଷ୍ଟା କରି ବିଫଳ ହେଲେ ହାସଲ ଅଭିଜ୍ଞତା ପରବର୍ତ୍ତୀ ସମୟରେ ସହାୟକ ହୁଏ ବୋଲି ସେ କହିଥିଲେ। ବିଷୟ ବିଶାରଦ ଓ ପରାମର୍ଶଦାତା ପ୍ରଫେସର ଡକ୍ଟର ପ୍ରଭାତ କୁମାର ଷଡ଼ଙ୍ଗୀ, ଶ୍ରୀ ରତ୍ନାକର ପାଣିଗ୍ରାହୀ, ହୋଟେଲ ମ୍ୟାନେଜମେଣ୍ଟର ଶ୍ରୀ ଦେବେନ୍ଦ୍ର ରଥ, ଜୀବିକା ମିଶନର ସଂଯୋଜକ ଶ୍ରୀ ବନୋଜ କୁମାର ମାହାରି ବିସ୍ତୃତ ଆଲୋଚନା ମାଧ୍ୟମରେ ପିଲାମାନଙ୍କର ମନସ୍ତତ୍ତ୍ୱ, ଦକ୍ଷତା, ଆବଶ୍ୟକତା, ଅନୁଭୂତି ଓ ବୃତ୍ତି ଚୟନକୁ ସାମଗ୍ରିକ ଭାବେ ଉପସ୍ଥାପିତ କରିବା ସହ ପିଲାମାନଙ୍କ ସହ ବାର୍ତ୍ତାର ଆଦାନ ପ୍ରଦାନ କରିଥିଲେ। ଜିଲ୍ଲା ଶିଶୁ ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପ୍ରାଧ୍ୟାପକ ରାଜେଶ କୁମାର ମିଶ୍ର, ସ୍ୱେଚ୍ଛାସେବୀ ସଂଗଠନର ସମ୍ପର୍କର ସମ୍ପାଦକ ସୌମେନ୍ଦ୍ର ଦାସ ପ୍ରମୁଖ ପିଲାମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ଏହି କର୍ମଶାଳା ଅନେକ ପ୍ରେରଣାଦାୟୀ ହେବ ବୋଲି କହିଥିଲେ। ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ଶ୍ରୀ ଜୟଶଙ୍କର ଯୋଶୀ ଏଥିରେ ଅଧ୍ୟକ୍ଷତା କରିବା ସହ ପରାମର୍ଶ କର୍ମଶାଳାରେ ପିଲାମାନଙ୍କ ଭବିଷ୍ୟତ ପାଇଁ ବିଶେଷ ସହାୟକ ଉପଯୋଗୀ ସାବ୍ୟସ୍ତ ହୋଇପାରିବ ବୋଲି କହିଥିଲେ। ଆଜି ନେହେରୁ ଯୁବକେନ୍ଦ୍ର ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସମ୍ପର୍କ ମିଶିକିନା ଗୋଟିଏ କ୍ୟାରିୟର କାଉନ୍ସିଲିଂ ପ୍ରୋଗ୍ରାମଟା କରିଛନ୍ତି। ଏଇଟା ଆଡଲ୍ଟସ୍ ଆଣ୍ଡ ୟୁଥ୍ମାନଙ୍କ ପାଇଁ କରାଯାଉଛି, ଯେଉଁମାନଙ୍କୁ 15 ବର୍ଷରୁ 18 ବର୍ଷ ଟିନେଜ୍ ୟୁଥ୍ମାନଙ୍କ ପାଇଁ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଟିନେଜ୍ ପିଲାଗୁଡ଼ାକ ଯେଉଁମାନଙ୍କ 10th 11th କ୍ଲାସ୍ରେ ପାଠ ପଢ଼ୁଛନ୍ତି ସେମାନେ ତାଙ୍କର କ୍ୟାରିୟରଟା ସିଷ୍ଟମେଟିକାଲି କେମିତି ନିଜ ଷ୍ଟ୍ରେଙ୍ଗଥ୍ ପାଇଁ ଚଏସ୍ କରିପାରୁନାହାନ୍ତି, ସେଥିପାଇଁ ଆମେ ଆମର କ୍ୟାରିୟର ଏକ୍ସପର୍ଟ ଗୁଡ଼ାକୁ ଡାକିଛୁ ଭୁବନେଶ୍ୱର ନଟର, ଯେଉଁମାନେ କି ରିନାଉଣ୍ଡ ପର୍ସନାଲିଟି ଅଛନ୍ତି, କ୍ୟାରିୟର ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ଡାକୁଛୁ। ତାଙ୍କ ମାର୍ଗଦର୍ଶନରେ ସେମାନେ କିପରି ନିଜର କ୍ୟାରିୟରଟାକୁ ରାଇଟ୍ ୱେରେ ଚୁଜ୍ କରିପାରିବେ ସେଇଟା ହେଉଛି ଆମର ବିଶେଷ ଉଦ୍ଦେଶ୍ୟ ଅଛି। ଏହି କର୍ମଶାଳାରେ ବିଭିନ୍ନ ବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆକ୍ସନ୍ ଏଡ୍ର ସଂଯୋଜକ ସୁମିତା ଘୋଷ ବୈଠକ ପରିଚାଳନା କରିଥିଲେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।